हेलो फ्रेंड नमस्ते। आज ମୁଁ କହିବି ଆମର ଜଟଧାରୀ କେମିତି ଗଲା। ସେଦିନ ସୋମବାର ଥାଏ ମୁଁ ପାଣି ଢାଳିକି ଆଇଛି। ଜଷ୍ଟ ଆମ ଗାଁରେ ଗୋଟେ ପିଲା କହିଲା କି ଚାଲ ବୁଲିକି ଆସିବା ଜଟଧାରୀ। ସେ କହିଲା କି ଇନଷ୍ଟାରେ ଟ୍ରେଣ୍ଡରେ ଅଛି ଚାଲ ଯିବା। ପଳେଇଲୁ ବହୁତ କିଛି ଜିନିଷ ନେଇକି ଯାଇଥିଲୁ। ଆମେ ଜାଣିନୁ କି ଏତେ ବାଟ ବୋଲି। ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ କ'ଣ ହେଉଛି। ଦେଖନ୍ତୁ ଆମେ କେତେ ଜଣ ଯାଇଛୁ, କେତେଟା ଜିନିଷ ନେଇକି ଯାଇଛୁ। ଆମେ ଭାବିଲୁ କମ୍ ବାଟ ପଳେଇବୁ ଆଉ, କିନ୍ତୁ ମା ଏତେ ବାଟ। ଆପଣ ବି ଯଦି ବି ଯିବେ ଏମିତି ହାଫ୍ ପ୍ୟାଣ୍ଟରେ ପଳାନ୍ତୁ, କାରଣ ଭିତରେ ପାଣିରେ ପଶିକି ଯିବାକୁ ପଡ଼ିବ, ଟିକେ ଚାଲିବାକୁ ପଡ଼ିବ। ଦେଖନ୍ତୁ ଗୋଟେ ମାଇକି, ଗୋଟେ ବ୍ୟାଗ୍, ଗୋଟେ ଗିଟାର, ଦୁଇଟା ଗରା, ବହୁତ ଜିନିଷ ନେଇକି ଯାଇଥିଲୁ। ଏମିତି ଦେଖୁଛୁ ଲାଷ୍ଟ ପଳେଇଥିଲୁ, କେମିତି କ'ଣ ଅଛି ବାଟ ଅଛି। धीरे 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 गोड़ पूरा चाप मारो उठी पार रही तोर तो दीदी